ଗଞ୍ଜାମ ଜିଲ୍ଲା କଳାକାର ମହାସଂଘ ତରଫରୁ ରବିବାର ଦିନ ତାରାତାରିଣୀ ଛକଠାରେ ଅବସ୍ଥାପିତ ସଂଘ କାର୍ଯ୍ୟାଳୟଠାରେ ସଭାପତି ଶ୍ରୀଯୁକ୍ତ ଅନିଲ କୁମାର ପାତ୍ରଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ କରାଯାଇଥିଲା। ବ୍ୟବସ୍ଥା କରାଯାଇଥିଲା। ଯାହା ହେଉ, ଆପଣମାନେ ସେ କଥା ରଖି ଉପସ୍ଥିତ ହୋଇଛନ୍ତି, ସେଥିପାଇଁ ପୁଣି ସମସ୍ତଙ୍କ ଉପରେ ଧନ୍ୟବାଦ ଦିଆହେଉଛି। ଆଜିର ସଭା କାର୍ଯ୍ୟକୁ ସଭାପତିତ୍ୱ କରିବା ପାଇଁ ଆଜି ଆମ ସଭାପତି ବି ଡେରିରେ ଆସିବେ, କାର୍ଯ୍ୟକାରୀ ସଭାପତି ଅଛନ୍ତି ଏବଂ ଆମ ସମସ୍ତଙ୍କର ଗୁରୁ ବା ବୟୋଜ୍ୟେଷ୍ଠ ବ୍ୟକ୍ତି ବା ମାର୍ଗଦର୍ଶକ ବା ନାଟ୍ୟକାର ପ୍ରଧାନ ସାର୍ ଅଛନ୍ତି। ମୁଁ ଅନୁରୋଧ କରିବି ପ୍ରଧାନ ସାର୍ଙ୍କୁ ପ୍ରତିଭା ଜାଣି ସଭା କାର୍ଯ୍ୟକୁ ଆଗକୁ ନେବେ, ସହଯୋଗ କରି ଆମ କାର୍ଯ୍ୟକାରୀ ସଭାପତି ଆଉ ଜଣେ ବୟୋଜ୍ୟେଷ୍ଠ ଅଧିକାରୀ ଆମକୁ ରହିଛନ୍ତି। ଏହି ବୈଠକରେ ଯଥାଶୀଘ୍ର କଳାକାରଙ୍କୁ କଳା ପ୍ରଦର୍ଶନ ପାଇଁ ଅନୁମତି ପ୍ରଦାନ ପାଇଁ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରାଗଲା। ଆସନ୍ତା ଡିସେମ୍ବର ମାସରେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ନିୟମ ଅନୁସାରେ ସଂଘର ପ୍ରଥମ ବାର୍ଷିକୀ ଉତ୍ସବ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଗଲା। ପ୍ରତ୍ୟେକ କଳାକାର ତାଙ୍କର ଗୁଜୁରାଣ ମେଣ୍ଟାଇ ନ ପାରି ସଂଘରେ ସେମାନଙ୍କର ଦୁଃଖ ଜଣାଇଥିଲେ। ସଂଘର ସଭାପତି ଓ କର୍ମକର୍ତ୍ତାମାନେ ଆଗାମୀ ଦିନରେ କିପରି ଭାବରେ କଳା ପରିବେଷଣ କରାଯିବ ସେଥିପାଇଁ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବା ପାଇଁ ଆଲୋଚନା ହେବା ସହ ଡିସେମ୍ବର 16 ତାରିଖରେ ସଂଘର ବାର୍ଷିକ ସମ୍ମିଳନୀ ଆଡମ୍ବର ସହକାରେ ନ ହୋଇ ନିରାଡମ୍ବର ଭାବରେ କାର୍ଯ୍ୟକାରିଣୀ କମିଟିଙ୍କ ଉପସ୍ଥିତିରେ କରାଯିବ ବୋଲି ସଂଘରେ ନିଷ୍ପତ୍ତି ନିଆଯାଇଛି। ଏଥିରେ ଗଞ୍ଜାମ ଜିଲ୍ଲା କଳାକାର ମହାସଂଘର ସଭାପତି ଶ୍ରୀ ଅନିଲ କୁମାର ପାତ୍ର, କାର୍ଯ୍ୟକାରୀ ସଭାପତି ଶ୍ରୀ ସୁଶାନ୍ତ ପଟ୍ଟନାୟକ, ଉପଦେଷ୍ଟା ନାଟ୍ୟ ପ୍ରଦୀପ ମଦନ ମିଶ୍ର, ସାଧାରଣ ସମ୍ପାଦକ ଶ୍ରୀ ସୁବେନ୍ଦ୍ର କୁମାର ପାଢ଼ୀ, କାନୁ ମହାପାତ୍ର, ମୁରଲୀ ରେଡ୍ଡି, ସୀମାଞ୍ଚଳ ମହାନ୍ତି, ସବର୍ଣ୍ଣ ପ୍ରଧାନ, ଜନାର୍ଦ୍ଦନ ବେହେରା, ଶିବରାମ ପ୍ରଧାନ, ପଙ୍କଜ ବାରିକ, ଚିରଞ୍ଜୀବୀ ସାହୁ, ସନ୍ତୋଷ ବେହେରା, ଜି ଦୈତାରୀ, ବସନ୍ତ ନାରାୟଣ, ସୁଜିତ ପବିତ୍ର, ସୀମାଞ୍ଚଳ ମିଟୁ ଦ୍ୱାରା ସମସ୍ତ କଳାକାର ଉକ୍ତ ବୈଠକରେ ଉପସ୍ଥିତ ଥିଲେ।